আরে গাইস মনে রଖିଛ ନା ଭୁଲିଗଲନି ମୁଁ ହେଲି ସେଇ ଧୁମ ମଚାଲେ ମୋବାଇଲ ଯାହାକୁ ଯାତ୍ରାରେ କିଣିବ ବୋଲି କାନ୍ଦିକି ଗଡ଼ି ଯାଉଥିଲ। ମୁଁ ଟିକେ ଛୋଟିଆ ମୋବାଇଲ କିନ୍ତୁ ମୋ ଭିତରେ ଦୁଇଟା ନା ତିନିଟା ଚାରିଟା ଗୀତ ଥିଲା ବୋଧେ। ଗୋଟେ ଥିଲା ଧୁମ ମଚାଲେ ଧୁମ, ଆଉ ଗୋଟେ ଥିଲା ପାନ ବାନା ରସବାଲା, ଆଉ ଗୋଟେ ଥିଲା କିସ ନା ଖାଲି କୁକୁର ଭୁକିବ ବୋଉ ବୋଉ, ମାନେ ଏକ ଟିପିନେ ବି ଯାହା ବାଜିବ, ଦୁଇ ଟିପିନେ ବି ସେୟା ବାଜିବ, ତିନି ଟିପିନେ ବି ସେୟା ବାଜିବ। କିନ୍ତୁ କଲ୍ ଫଲ୍ ଯାଉନଥିଲା। ଏକ ଟିପି ଦେବ ମାନେ ଖାଲି ଗୀତ ବାଜିଲା ସମୟରେ ମୋ ପାଖରେ ଗୋଟେ ଲାଇଟ୍ ଥିଲା, ଚୁଁ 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 କରିକି ବାଜୁଥିଲା। ମୋତେ ୟୁଜ୍ କରିବା ଭାରି ସହଜ, କିଛି ଦରକାର ନାହିଁ, ଖାଲି ଟେକି ଦେବ ଟିପିବ। ଟିପି ଦେବ ମାନେ ତ ଧୁମ ଚାଲେ ବାଜିଲା ଆଉ। ଆଉ ମୋତେ ଭୁଲି ଯାଇଥିବ ମୁଁ ଜାଣିଛି, କାହିଁକିନା ଆଜିକାଲି ଛୁଆମାନେ ତୁମେ ସ୍ମାର୍ଟଫୋନ୍ ୟୁଜ୍ କଲନି, ସେଇପାଇଁ ମୋତେ ଭୁଲି ଯାଇଛ ନା। ଥରେ କମେଣ୍ଟ ସେକ୍ସନରେ ଲେଖ ସେତେବେଳେ ତୁମେ କେତେ ଟଙ୍କା ଦେଇକି